ଆମେ ଦେଖିବା ସେମିଷ୍ଟାର ସିଷ୍ଟମ୍। ପିଲାମାନେ, ସେମିଷ୍ଟାର ସିଷ୍ଟମ୍ର ଅର୍ଥ ବୁଝିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ କି ସେମିଷ୍ଟାର ସିଷ୍ଟମ୍ ଲାଗୁ କାହିଁକି କରାଗଲା। ପୁରୁଣା ବାର୍ଷିକ ପଦ୍ଧତିରେ କ'ଣ ଏମିତି ଅସୁବିଧା ଥିଲା ଯେ ସେମିଷ୍ଟାର ସିଷ୍ଟମ୍କୁ ଲାଗୁ କରାଗଲା? ପୁରୁଣା ବାର୍ଷିକ ପଦ୍ଧତି କେବଳ ପରୀକ୍ଷା ପାଇଁ ପଢ଼ା ଥିଲା। ନୂଆ ସେମିଷ୍ଟାର ପଦ୍ଧତି ଶିଖିବା ପାଇଁ ପଢ଼ା ରହିଛି, ଯାହାଫଳରେ ବର୍ତ୍ତମାନ ସବୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ଏହି ସିଷ୍ଟମ୍କୁ ଲାଗୁ କରାଯାଇଛି। ଏନ୍ଇପି 2020 ଅନୁସାରେ ଶିକ୍ଷାକୁ ଅଧିକ ନମନୀୟ, ଛାତ୍ରକେନ୍ଦ୍ରିକ ଓ କୌଶଳ ଆଧାରିତ କରିବାକୁ କୁହାଯାଇଛି। ତେଣୁକରି ୟୁଜିସି ଓ ସମସ୍ତ ବିଶ୍ୱବିଦ୍ୟାଳୟରେ ସେମିଷ୍ଟାର ସିଷ୍ଟମ୍କୁ ବାଧ୍ୟତାମୂଳକ କରାଯାଇଛି। ଏହି ଲକ୍ଷ୍ୟଟି ବାର୍ଷିକ ପଦ୍ଧତିରେ ପୂରଣ ହେଇପାରୁନଥିଲା। ପାଠ୍ୟକ୍ରମର ବୋଝ ମଧ୍ୟ କମାଇ ଦିଆଯାଇଛି। ଯେପରି ପୁରୁଣା ବାର୍ଷିକ ପଦ୍ଧତିରେ ତମର ଛାତ୍ରଟି ଏକାଥରରେ 8ରୁ 10 ବିଷୟଟି ପାଠ ପଢ଼ୁଥିଲା ଆଉ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ଦିଆଯାଉଥିଲା, ଯାହାକି ମନେ ରଖିବାକୁ ବି ଅଧିକ କଷ୍ଟ ହେଉଥିଲା। ଆଉ ସେମିଷ୍ଟାର ପଦ୍ଧତିରେ 6 ମାସରେ କେବଳ 4-5ଟି ବିଷୟ ସେମାନେ ମନେ ରଖିଥାନ୍ତି, ପଢ଼ିଥାନ୍ତି ଆଉ ଗଭୀର ଅଧ୍ୟୟନ କରିବାର ସୁଯୋଗ ମିଳିଥାଏ। ଆଉ ନିରନ୍ତର ମୂଲ୍ୟାୟନ ହେଇଥାଏ। ବିଭିନ୍ନ ଇଣ୍ଟରନାଲ୍ ଆସେସମେଣ୍ଟ ହେଲା, ପ୍ରେଜେଣ୍ଟେସନ୍ ହେଲା, ଯାହାଫଳରେ ତାଙ୍କର ମାର୍କ ମଧ୍ୟ ଅଧିକ ହେଇଥାଏ। ଆଉ ଚାକିରି ବଜାର ଓ ବିଶ୍ୱସ୍ତରୀୟ ମାନରେ ବି ବର୍ତ୍ତମାନ କ'ଣ ରହିଛି? କମ୍ପାନୀ କେବଳ ଡିଗ୍ରୀ ଦେଖେ ନାହିଁ, ସ୍କିଲ୍, ତା ସହିତ skill based paper, internship, project ଏସବୁ ମାଧ୍ୟମରେ ଆମର ବିଶ୍ୱସ୍ତରୀୟ ସବୁ ବିଶ୍ୱବିଦ୍ୟାଳୟରେ ସେମିଷ୍ଟାର ପଦ୍ଧତିକୁ ଗ୍ରହଣ କରାଯାଇଅଛି। ଫେଲ୍ ହାର ମଧ୍ୟ କମିଯାଇଛି ଆଉ ଡ୍ରପ୍ ଆଉଟ୍ ରେଟ୍ ମଧ୍ୟ କମିଯାଇଛି, ଯାହାଫଳରେ ପାଠ୍ୟକ୍ରମକୁ ଜଲ୍ଦି ଅପଡ଼େଟ୍ କରିହେଉଛି। ଆଉ ଶିକ୍ଷାର୍ଥୀମାନେ ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ ମାଧ୍ୟମରେ, ସିବିସିଏସ୍ ମାଧ୍ୟମରେ ଅଧିକ ଭଲ ଭାବରେ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି। ତେଣୁ କରିକି ଆଜି ଆମେ ଦେଖିବା ସେମିଷ୍ଟାର ସିଷ୍ଟମ୍ର ଅର୍ଥ। ତ ଏବେ ବୁଝି ଯାଇଥିବ, ସେମିଷ୍ଟାର ପଦ୍ଧତି ହେଉଛି ଏକ ଶୈକ୍ଷିକ ବ୍ୟବସ୍ଥା, ଯେଉଁଥିରେ ସମ୍ପୂର୍ଣ୍ଣ ବର୍ଷକୁ 6 ମାସ ଲେଖାଏଁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଛାତ୍ରମାନେ ପ୍ରତି ସେମିଷ୍ଟାରରେ ନିର୍ଦ୍ଦିଷ୍ଟ ବିଷୟ ପଢ଼ନ୍ତି ଓ ସେମିଷ୍ଟାରର ଶେଷରେ ପରୀକ୍ଷା ଦିଅନ୍ତି, ଯେଉଁଥିରେ ଅନ୍ତର୍ଭୁକ୍ତ ରହିଥାଏ ତୁମର ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ, ତା ସହିତ ସେମିଷ୍ଟାର ପରୀକ୍ଷା ମାର୍କ ମିଶିକି ଚୂଡ଼ାନ୍ତ ଫଳ ହେଇଥାଏ।